ଝଡ଼ ବର୍ଷା ବନ୍ଦ ହେବ ଏମିତି ଜଣେ ଝଡ଼ आपको ରକ୍ଷା ହବ ଈଶ୍ୱର କଥା ମାନୁ ନାହିଁ ଯେହେତୁ ଈଶ୍ୱର କାରିମାନ ମତେ ଏପଟ ପଠେଇଲେ ఆయన నిపాత ଏପଟ ଚାଲି ఆయన ଯାଉଛି నిపాసిన ସେଥିପାଇଁ ଏ ଘଟଣା ହଉଛି ఇనామే నేను ଘଟଣା ହବ ମତେ ପଠେଇଛୁ ఇనామే దాని భూమి କିନ୍ତୁ ସେମାନେ କହିଲେ ନା ନା ଏଇ ଭୁଲ କାମ ଆମେ କରିବୁ ନାହିଁ ఎంత ଆଗ ବାଜିରେ କାଳେ ନେଲେ ଭୁଲ କରିକି ଆମେ ମାରିଦେବା আপনি আমাকে চিনি কেন ମତେ ପଠେଇ ଦେଲେ ହିଁ ତୁମ ରକ୍ଷା ପାଇଁ ఎంత ଜୋରସ କହି ఆయన హుదుమే నీ ఇనామే రొక్యా ତାପରେ ସେମାନେ କଣ କଲେ ఎంత చిన్న చిన్న ସବୁ ଫିଙ୍ଗି ଦେଲେ ఎంత ଜୋରସ హుదుమే ସମୁଦ୍ର ଶାନ୍ତ ହେଲା ఎంత సముద్ర హపాయనా ସ୍ଥିର ହେଲା రోగ హపాయనా ଜାହାଜଟା ସ୍ଥିର ହେଲା సహజ హపాయనా ଲୋକମାନେ ରକ୍ଷା ପାଇଲେ ఓంకు రక్షాయనా କିନ୍ତୁ ଭିତରେ କିଏ ପଡିଛି ଏବେ నేను దొరియా ଭିତରେ ଉପରେ ମୋର କେବେ ଜୁନସ୍ ଦొరియా ସେ ପ୍ରାର୍ଥନା କରିବା ପାଇଁ ଚାହୁଁନାହିଁ ଆରେ ପ୍ରାର୍ଥନା ଦାସ ନନ୍ଦନ ସେ ପର୍ଯ୍ୟନ୍ତ ବି ଚାହୁଁନାହିଁ ଏନ୍ ପର୍ଯ୍ୟନ୍ତ ଦାସ ନନ୍ଦନ କିନ୍ତୁ ପ୍ରଭୁ କଣ କଲେ నేను କହୁଛି ନା ବଡ ମାଛକୁ ସେ ନିର୍ମାଣ କଲେ ଏସୁ ମାରାଙ୍ଗ ହାକୁ କେ ସିଜନ ମାଛକୁ ଆଦେଶ କଲେ ଯା ସେ ଜୁନସକୁ ଦିଏ ମାରାଙ୍ଗ ହାକୁ କାଜେ ଜୁନସ୍ କୁ ଓଡିଏ ବେଟି ତାକୁ ମୁଁ ଯେମିତି ହେଲେ ନିନିବିକୁ ପଠେଇବି ଇନେ କେ ଜାଲ କେ ତ ନିନେ ସେ ମୋ ଠାରୁ କେତେ ଦୂର ଯିବ ଇନେ ଯେମିତି ସରିಗೆ ସିନ ତାକୁ ପୁନର୍ବାର ସେଠିକି ପଠେଇବି ଆଇ ଅନର ସିନେ କୁନି ମୁଁ ଜୁନସକୁ କିଣିବି जो हम सेना जुलूस को उड़ी कि ଜୁନସକୁ କିଣିଲା हाको सेना जुलूस को उड़ी ଏବଂ ଲେଖା ଅଛି ये तो उना ना ମାଛ ପେଟ ଭିତରେ କେତେ ଦିନ ଥିଲା ସେ हाको ना सिमित रे ताई केना 3 ଦିନ 3 ରାତ୍ରି ଥିଲା आपे सिंगी आपे मेरे ताई केना ଏବଂ ମାଂସ ପେଟ ଭିତରେ ଅଛି एंड हाको ना भीतर देखे ପ୍ରାର୍ଥନା କରିବା ପାଇଁ ଯାହା ପରେ ଚାହିଁଲା ନାହିଁ आ जहाज तो प्रार्थना का समय है ना ସମୁଦ୍ରରେ ପଡ଼ିଲା ସମୁଦ୍ର ଭିତରେ ପ୍ରାର୍ଥନା କରିବା ପାଇଁ ଚାହିଁଲା ନାହିଁ समुद्र डोरियन प्रार्थना का समय है ଯେତେବେଳେ ମାଛ ପେଟ ଭିତରକୁ ଯାଇଛି ना चिमरे हाको ना भीतर सिना ନା ସେଠି ଠିଆ ହେଇପାରିବ ନା ବସି ପାରିବ ये तो तेंगो गई जी डूबे गई ମାଛ ପେଟ ଭିତରେ କେମିତି ଅଛି ସେ ଏବେ हाको ना सिने के में नहीं ଆଣ୍ଠୁ ପକେଇକି ଅଛି इधर इको कहते में नहीं ଏବେ ବାଧ୍ୟ 3 ଦିନ 3 ରାତି ପ୍ରାର୍ଥନା କରୁଛି ना बाधन ते तिनी आपे सिंगी आपे निदे ମାଛ प्रार्थना ପେଟରେ ସେ ପ୍ରାର୍ଥନା କରିଛି 3 ଅଧ୍ୟାୟରେ ଦେଖନ୍ତୁ ତାର ପ୍ରାର୍ଥନା हाको प्रार्थना है तिनी अध्याय एवट मुंचे जो पढ़ा पढ़ा 3 ପଦ ପଢିବ तुरंत तिनी पर पढ़ा है ସେ ମାଛ ପେଟ ଭିତରେ ରହି ପ୍ରାର୍ଥନା आ हाको ना भीतर प्रार्थना करना ଯିଏକି ଜାହାଜରେ ରହି ଆରାମରେ ପ୍ରାର୍ଥନା କରିପାରିଥାନ୍ତା जहाज आराम से प्रार्थना दे रहा हूं ଏବେ ଆଣ୍ଠୁ ପକେଇକି ପ୍ରାର୍ଥନା କରିବା ପାଇଁ ପ୍ରଭୁ ना इको में किंतु प्रार्थना करता हूं ବସିକି ପ୍ରାର୍ଥନା କରିପାରିବୁ सी हम दुकान पे ଯାଇକି ପ୍ରାର୍ଥନା କରିବୁ सी हम तिगो में ଏବେ ମାଛ प्रार्थना ପେଟରେ ଆଣ୍ଠୁ ପକେଇକି 3 ଦିନ ପ୍ରାର୍ଥନା ना हाको ना इको में किंतु आपे में प्रार्थना है ହାଲେଲୁୟା हालेलुया ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ଯେବେ ଆମେ ଯାଉଛୁ प्रभु सानंद विरुद्ध ପ୍ରଭୁ ଆମକୁ ଛାଡ଼ିବେ ନାହିଁ प्रभु क्या बचावे ପ୍ରଭୁ ଜୁନସକୁ ବ୍ୟବହାର କରିବାକୁ ଇଚ୍ଛା କରିଛନ୍ତି प्रभु का जुलूस की व्यवहार करते सारंग करना ମୂଷାକୁ କହିଲେ ମୂଷା ତୁମେ ଫାରୋଙ୍କ ପାଖକୁ ଯାଅ मोसे कहते हे भगवान ଫାରୋ ଲୋକମାନଙ୍କୁ ବାହାର କରି ଆଣ आया हो बोल जो तुम ମୂଷା କହୁଛନ୍ତି ମୁଁ ଯାଇପାରିବି ନାହିଁ मोसे कहते आई कहीं सुनो रे ମୁଁ ପତଳା ଲୋକ आज मैं कौतो लगी है ମୁଁ କଥା କହିପାରିବି आज ନାହିଁ मैं कहीं से कर गई ପ୍ରଭୁ କହିଲେ ନାଇଁ ତୁମକୁ ଯିବାକୁ ପଡ଼ିବ का जान सेना तो बाबू ନାଇଁ ମୁଁ ଯଦି ଯିବି का जान तेरी ସେମାନେ सेना ମୋତେ ପଚାରିବେ ଯିଏ ପଠେଇଲା इन्हें कहेंगे पुलिस हमको ऊपर को देख ଈଶ୍ୱରଙ୍କ ନାମ କଣ इन ईश्वर को चिन्ह କଣ କହିବି आज चिन्ह क्या चाहिए ଏକ ବାହାନ ଦେଖେଇବା ऐसो रकम रे बाना उदो पीड़ा ପ୍ରଭୁ ତାଙ୍କୁ ଛାଡ଼ିଲେ କି କିନ୍ତୁ ପ୍ରଭୁ ଟିକେ ବାଗେ କି ଅଛି ପଠେଇଲେ ତତେ ଯିବାକୁ ହିଁ ପଡ଼ିବ ଇନେ କି କୁଲକିୟାମ ସେନ ଆମେ ବାହାନା ପ୍ରଭୁଙ୍କ ଠାରେ କରିପାରିବା ନାହିଁ ପ୍ରଭୁ ତେରେ କାବୁ ବାହାନା ରହି ପ୍ରଭୁଙ୍କର ଯୋଜନା ଆମ ଠାରେ ଅଛି ପ୍ରଭୁ ଯୋଜନା ଆବୁ ତେରେ ମିନା ସେଇ ଯୋଜନାକୁ ଆମେ ସଫଳ କରିବା ପାଇଁ ବାଧ୍ୟ ଏନ୍ ଯୋଜନା କେ ପୁରେ କେ ବାଧ୍ୟ ଈଶ୍ୱର ପ୍ରିୟ ଭାଇ ଭଉଣୀମାନେ యేసు మసీన్ గురు ఆగమ సికో ଆମେ ପ୍ରାର୍ଥନା ପାଇଁ ନିର୍ଭୀକ ଅଛୁ ଆବୁ ପ୍ରାର୍ଥନା କେ ତୁମ ଜାପଡେ କେନେ ଆମକୁ କୁହାଯାଇଛି ଉଠ అవన్ को बाजियो तर उठेन पे ସେଦିନ ଆମେ ପ୍ରାର୍ଥନା କରିବା ସମୟରେ ଆମକୁ ନିଦ ଆସେ ଆବୁ ଅନେକ ସମୟରେ ପ୍ରାର୍ଥନା ସମୟରେ ଜାପଡେ କୁ ବଦାయ ହଁ କି ନାହିଁ ସାରେ ଚିକା ଆगे କେହି ନାହିଁ ବୋଲି କହିଲେ ମୁଁ ବିଶ୍ୱାସ କରିବିନି ଅକଳି ତ କାगे ନାହିଁ କାଇ ବିଶ୍ୱାସ ସମସ୍ତଙ୍କୁ ସେ ନିଦ ଆସେ सबन को एन जापडे ମଜା ମଧ୍ୟ ଆସେ ଆଲିयो ମଧ୍ୟ ଜାପଡେ ହୁଏ ସେଥିପାଇଁ ଇନାmente ସେମାନେ ବଗିଚାରେ ପ୍ରଭୁ ପ୍ରାର୍ଥନା କରୁଥିଲେ ଏତିଶ ମାନେ ବାଗାନରେ ଯେ ସମସ୍ତ ପ୍ରାର୍ଥନା ଥାଏ କିନା ପିତର ଜହନ ଆଉ ଯାକୁବଙ୍କୁ ପ୍ରଭୁ କହିଲେ ପିତର ଜହନ ଯାକୁବ କେ କାଜି ତୁମେ ଏଠାରେ ରହି ତୁମେ ମୋ ସହିତ ତୁମେ ବି ପ୍ରାର୍ଥନା ଆପଣ ଇନ୍ଦର ଥାଏ କି ତାଇଲ ତ ପ୍ରାର୍ଥନା ପ୍ରଭୁ ଥରେ ପ୍ରାର୍ଥନା କରିକି ଆସିଲେ ପ୍ରଭୁ ବିଷୟ ପ୍ରାର୍ଥନା ତ ତେଉ ଜୁଇନେ ତାଙ୍କୁ ଦେଖିଲେ ଆପଣ ନେଲ କେ ସେମାନେ କଣ ହଉଛନ୍ତି ଏଇକ ଚିନା ବସକେ ବନା ଧୂଳ ଧୂଳ ଶୋଇପଡିଲେ ଦଳ ଦଳ ତ ଜାପିଡ କନା ହଁ କି ନାହିଁ ସାରି ଚିକା ଆगे
ପ୍ରଭୁ ସେମାନେ କୋଉ କହୁଛନ୍ତି ପ୍ରଭୁଙ୍କୁ ଚିନା କାଛି ମୋ ସହିତ ଗୋଟେ ଘଣ୍ଟା ମଧ୍ୟ ଜଗି ପାରିବ ନାହିଁ। आपे आइनो ते मी गाड़ी का पिटाई रही थी ଆଉ ଥରେ ପ୍ରଭୁ କଲେ, ओनो के प्रभु से ଆଉ ଥରେ ପ୍ରାର୍ଥନା କଲେ, ओनो से प्रार्थना ଆଉ किया ଥରେ ଆସି ଦେଖିଲେ, ओनो के नहीं ଆଉ ଥରେ ଦୌଡଉଛନ୍ତି। ओनो को दौड़ा उतरना ଆମମାନଙ୍କର ଅବସ୍ଥା ମଧ୍ୟ ସେ आवन को अवस्था नहीं ପ୍ରାର୍ଥନା ପ୍ରତି ଆମେ ଶୋଇଯାଇ इना मैंने प्रार्थना लगे तो बड़ा ଆମମାନଙ୍କୁ ଆଜି ଉଠା ଯାଉଛି इना मैंने किसी को उठे ହେ ନିଶ୍ଚିତ ଜାଗ ए चापड़े के उठे पे ପ୍ରାର୍ଥନା କରିବା ପାଇଁ ଯା। प्रार्थना लगे तो उठे ତମେ ପ୍ରାର୍ଥନା କରିବା ପାଇଁ ଉଠ। प्रार्थना लगे तो उठे ଈଶ୍ୱର ପ୍ରିୟ ଭାଇ ଭଉଣୀମାନେ, विश्व से भागा लो ଆମେ ପ୍ରାର୍ଥନା କରିବା ପାଇଁ ଉଠିବା। अब प्रार्थना लगे ते उठे दरकार ଦ୍ୱିତୀୟ ବିଷୟ ଦେଖନ୍ତୁ, 2 नंबर विषय में लिया ରୋମିଓ 13 रोमी इनारिया 13 11 11 ରୁ 14 में लिया ଆମେ ଆଉ କୋଉ ବିଷୟରେ ଜାଗ୍ରତ ହେବା ଦରକାର? ओपन विषय वो जागृत କୋଉ ବିଷୟରେ ଆମେ ଉଠିବା ଦରକାର? ओपन विषय उठे दरकार ଆମକୁ ପ୍ରାର୍ଥନା କରିବା ପାଇଁ ଉଠିବା ଆବଶ୍ୟକ। ओपन तो प्रार्थना लगे तो उठे दरकार ଦ୍ୱିତୀୟ ରୋମିଓ 13 11 14 2 नंबर रोमियो 13 11 ରୁ 14 ପୁଣି ଏବେ ତୁମମାନଙ୍କର ନିଜର ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର, କାରଣ ଆମ୍ଭମାନଙ୍କର ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜା ପରିଧାନ କରୁ। ରଙ୍ଗରସ ଓ ଭୌତତାରେ ଲମ୍ପଟତା ଓ କାମୁକତାରେ ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ। ଆମ୍ଭେମାନେ ଦିବସ ବିହିତ ଭଦ୍ର ଆଚରଣ କରୁ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ ଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। हालेलुया ଏଇଟା ଲେଖା ଅଛି। इंतर उला करना ପୁଣି ଏବେ ओनो के ना ତୁମମାନଙ୍କର ନିଦ୍ରାର ଜାଗ୍ରତ ହେବାର ସମୟ। आप गीती जपड़े तो उठन के समय ଏବେ ଏଇଠାରେ ଆମକୁ ନିଦ୍ରାରୁ ଜାଗିବା ପାଇଁ ଏଇଠାରେ ମଧ୍ୟ କୁହାଯାଉଛି। अब निंदर मध्य जपड़े तो उठन पे ପ୍ରଥମ ବିଷୟ ଦେଖିଲୁ, ପାଉଲ କଣ କହୁଛନ୍ତି? ओपन विषय पावर चिना का ହେ ନିଦ୍ରିତ ଜାଗ, ए जपड़े के लिए उठन କୋଉ ବିଷୟରେ ଜାଗିବା? ओपन विषय उठने ଜୀବ ସମ୍ପଦ ବିଷୟରେ ଆମେ ଦେଖିଲୁ, जुनो सो विषय में लिखा ପିତର, ଜୋହାନ ଏବଂ ଯାକୋବଙ୍କ ବିଷୟ ଦେଖିଲୁ। तो जहन जाकोब को विषय में लिखा ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ ନିଦ୍ରାରୁ ଉଠାଗଲା। इनको प्रार्थना लगते जपड़े को उठे के हुआ ତମେ ନିଦ୍ରା ଯାଇଛ, अब जपड़े के ने पे ଏବେ ପ୍ରାର୍ଥନା କରିବାର ସମୟ। ना प्रार्थना है समय ଉଠ, ନିଦ୍ରାରୁ ଉଠ। अब उठन पे जपड़े तो ଏବେ ଦ୍ୱିତୀୟ ବିଷୟ ଦେଖୁଛୁ, 2 नंबर विषय में लेते ଏଇଠାରେ ଲେଖା ଅଛି, इंतर उला करना ଏବେ ତୁମମାନଙ୍କର ना आप या ନିଦ୍ରାରୁ ଜାଗ୍ରତ ହେବାର ସମୟ। गीती जपड़े तो उठन के समय କୋଉ ବିଷୟରେ? ओपन विषय এই ନିଦ୍ରାରୁ ଜାଗ୍ରତ ହେବା କୋଉ ବିଷୟରେ? मैं जपड़े को ओपन विषय लाग ଏଇଠାରେ ଲେଖା ଅଛି इंतर उला करना 13 ପଦରେ, 13 पदरे ଆମେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ଆଉ ମାର୍ଶାଲ ଢଙ୍ଗ କରିକି ବସେছে ନା ତାର ଅର୍ଥ ଇନାରେ ମାନେ ଦ ଦିବସର ସନ୍ତାନ ମାନଙ୍କ ପରି ଇନାରେ ଅର୍ଥ ମାର୍ଶାଲ ଢଙ୍ଗ କଲିକା ଆମେ ଆଚରଣ କରିବା ପାଇଁ ଉଠିବା। ଆମକୁ ସେସେନ ଲାଗେ ତେବେ ଉଠେ ଆମେ ଅନ୍ଧକାରର ସନ୍ତାନ ମାନଙ୍କ ପରି ଆଚରଣ କରୁଅଛୁ। ଆଉ ନୁବେ ଢଙ୍ଗ କଲିକା ବସେସେନ ତା ନା ଆମେମାନେ ଅନ୍ଧକାରର ସନ୍ତାନ ନୋହୁ, ଆଉ ନୁବେ ଢଙ୍ଗ କାगे ଆଲୋକର ସନ୍ତାନ ଆମେ। ମାର୍ଶାଲ ଢଙ୍ଗ ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କର ବୋଲି ଲେଖାଯାଏ। ଇନମେଣ୍ଟ ମାର୍ଶାଲ ଢଙ୍ଗ କରିକି ସେସେନ ବିଷୟ ଲାଗା ପୁସ୍ତକ 5 ଅଧ୍ୟାୟରେ ଲେଖା ଅଛି, ଏପ୍ରିସି 5 ରୋଲା करना ତୁମେମାନେ ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କର। आप मार्शाल ढंग करके सेसेन पे କିନ୍ତୁ ଆମେ ଅନ୍ଧକାରରେ ଆଜି ପର୍ଯ୍ୟନ୍ତ ଅଛୁ। मैं नूबे ना परसों ଅନ୍ଧକାରର ସନ୍ତାନ ମାନଙ୍କ ପରି ଆମେ ଆଚରଣ କରୁଛୁ। नूबे नो करके बसेसेन बनाबो ଅନ୍ଧକାରର ସନ୍ତାନ ମାନେ କୋଉ ବିଷୟ କରନ୍ତି? नूबे नो को अपन विषय को बाइक करने ସେମାନେ ରଙ୍ଗରସ, आको दिसुबे सुपर आशा କଥାରେ, बोनुरे ଲମ୍ପଟତାରେ, सारा विषय रे କାମୁକତାରେ, ओंडो हमोरे आचारे एप्रेंगरे ଈର୍ଷାରେ हिले एप्लेरे ଏମାନେ ଆଚରଣ କରନ୍ତି। मेले का सेसेन पे ତେଣୁ ଆମମାନଙ୍କୁ କଣ କୁହାଯାଉଛି? इन्हें में डाबन को चिना को काजे ना ଏଇ ବିଷୟରେ ଆଚରଣ ନ କରି आप मेले के काज सेसेन कहते ଆମେମାନେ ଦିବସର ବିହିତ ଆଚରଣ କରୁ। ଆଉ ମାର୍ଶାଲ ବୁଗିଲ का सेसେन ଆଲୋକର କାର୍ଯ୍ୟକର, ଅନ୍ଧକାରର କାର୍ଯ୍ୟକର ଆମେ मार्शल पाइक इंडो नूबे रे पाइक से दुबादा ना
ଅନ୍ଧକାରରେ ଯଦି ଅଛୁ ଏଣ୍ଡ ନୁବେର ଦିମିନା ବୁଏ ଆମମାନଙ୍କୁ ସେଇଠାରୁ ଉଠା ଯାଉଛି ಅವನಿಗೆ ಇಂತಹ ತಿಂಗ್ಳಿಸಿ ಬಿಟ್ಟಾರೆ ଏବେ ଆମକୁ ନିଦରୁ ଜାଗ୍ରତ ହେବାର ସମୟ ಅವನ ಜಾಪಿಡಿ ಉಟನ್ಗೆ ಸಮಯ ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କରିବା ପାଇଁ ତୁମେ ଉଠ ಮಾಸಂದ ನೋನ್ ಕೊನಕ ಸಿಸ್ಟಮ್ ಉಟನ್ಪೆ ଆଜି ମଧ୍ୟ ଅନ୍ଧକାର ସନ୍ତାନ ମାନଙ୍କ ପରି ଆଚରଣ ಆಪ କରୁଛ ಟಿಸಿಗೆ ಹೋಗಿ ನೂಬೇರ ಕೆಲಸ ಸಿಸ್ಟಮ್ತನ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ ಸಮಸ್ಯೆ ಹಾಗಾದ್ರೆ ଆମେ ଅନ୍ଧକାରରେ ଥିଲୁ ಅವು ನೂಬೇರ ತಾಯಿಕಿನ ଯୋଉ ପର୍ଯ୍ୟନ୍ତ ଯୀଶୁଙ୍କୁ ବିଶ୍ୱାସ କରିବା ସେ ପର୍ଯ୍ୟନ୍ତ ଯୀଶୁରେ କାଉ ବିଶ୍ୱାସ नहीं ଯୀଶୁଙ୍କୁ ବିଶ୍ୱାସ କରିବା ପରେ ଯୀଶୁ ମସିରେ ବିଶ୍ୱାସ के ପରେ ଅନ୍ଧକାରର ସନ୍ତାନ ଅନୁବାବୁ ନୁବେର ನುಂಗುದು ಕಾ ଆଲୋକର ସନ୍ତାନ ಮಾಸಂದ ನೋನ್ಕೋ ତେବେ ଆମର କାମ ମଧ୍ୟ ପରିବର୍ତ୍ତନ ହେବା ଦରକାର ಇನ್ನೊಂದು ಅವು ಪಾಯಿಟಿಕ ମଧ୍ୟ ಬದಲ ದರକାର ଅନ୍ଧକାରରେ ଯେ ଆଗରୁ ଥିଲୁ ನೂಬೇರ ಕೊನ ಪಾಯಿಟಿಕ ପରିତ୍ୟାଗ କରି ಇನ್ನು ಭಾಗಕ್ಕೆ ಐತೆ ଆଲୋକର ସନ୍ତାନ ମାନଙ୍କର କାର୍ଯ୍ୟ କରିବା ଦରକାର ಮಾಸಂದ ಹೋಗೋ ಪಾಯಿಟು ಪಾಯಿಟು କାରଣ ମନ୍ଦ କାର୍ଯ୍ୟ ସବୁ ପରିତ୍ୟାଗ କରି ಇನ್ನೇ ಮನೆ ಖರಾಬ್ ಪಾಯಿಟಸನ್ ಭಾಗಕ್ಕೆ ಐತೆ ଉତ୍ତମ କାର୍ଯ୍ୟ କରିବା ପାଇଁ ଜାଗୃତ ହେବା ಹೋಗಿ ಪಾಯಿಟ್ ಲಗತ್ತೆ ಹೇಗೆ ಹೋಗ ଉତ୍ତମ କାର୍ଯ୍ୟ କରିବା ପାଇଁ ଉଠିବା ಹೋಗಿ ಪಾಯಿಟ್ ಲಗತ್ತೆ ಉಂಟೇನೆ ଆମେ ସେଥିପାଇଁ ଆମକୁ ଉଠାଯାଉଛି ಇನ್ನೊಂದು ಅವನಿಗೂ ಉಟ್ಟೆ ಹೋಗ್ತಾನೆ ତୁମେ ଆଜି ପର୍ଯ୍ୟନ୍ତ ଶୋଇ ରହିଛ ಅಪ್ಪ ನಾ ಪର୍ଯ୍ಯಂತ ಬಿಗಿತಿ ତ ପ୍ରାର୍ଥନା କରିବା ପାଇଁ ଉଠ ಉಟೇಂತ ಪ್ರಾರ್ಥನೆ ಲಗತ್ತೆ ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କରିବା ପାଇଁ ଉଠ ಮಾಸಂದ ಹೋಗೋರಿಗೆ ಸಿಸ್ಟಮ್ ಲಗತ್ತೆ ಉಂಟಂತೆ ତୁମେ ସେଥିପାଇଁ ମନୋନୀତ ହେଇଦିଅ ಅಪ್ಪ ಇನ್ನೊಂದು ಸಲಾಮ ପ୍ରଭୁ ଆମକୁ ସେଥିପାଇଁ ଏଠାରେ ରଖିଛନ୍ତି ಇನ್ನೊಂದು ನಿಂತಾರೆ ಕೆಟ್ಟೆ ଆମକୁ ବାହାର କରି ଆଣିଛନ୍ତି ಅವನ್ ಓನ್ ಹಸು ಕೆಟ್ಟೆ ଆଉ ସେଇଠିକି ଯିବା ପାଇଁ ନୁହେଁ ಸೆನೋರ ಹಾಗೆ ଥରେ ଉତ୍ତମ ଜାଗାକୁ ଆସି ଫେରି ଯାଆନ୍ତି ಅವನು ಮಿಸ್ ಬುಗಿನ್ ಜಾಗ ಹೋದಂತ ಸೆನೋರ ବାଇବେଲ କଣ କୁହେ ಏನಿದೆ ಚಿನ್ನಾಂತ ಗೊತ್ತನ್ನ କୁକୁର ଏବଂ ଘୁଷୁରୀ ବୋଲି କୁହେ ಬಾಂಕ ಚಲ್ಲಂ ಸೀತಾ ಅಂದ ಸುಪುರಿ ಮುಂದೆ ಕಜೀಬು କୁକୁର ಸೀತಾ ବାନ୍ତି କରିଦିଏ ಉಲ್ಲೆಯ ଯୋଉ କୁକୁର ନିଜେ ବାନ୍ତି କଲା ಒಪ್ಪನ್ ಸೀತಾ ನಿಜ ಉಲ್ಲೆಗಿನ ନିଜର ବାନ୍ତି ନିଜେ ସେ ଆଉ ଥରେ ଖାଏ অনমি সেন উল্লে জমুরে সীতা ଆମେ କୁକୁର କି ಅವನು ಸೀತಾ ಬಸ್ ଯୋଉଟା ପରିତ୍ୟାଗ କରିଛୁ ଆଉ ଥରେ ଖାଇବା ওখানে বাগেরে কেটে জমুরে ସେଥିପାଇଁ ଆମକୁ ଉଠା ଯାଉଛି ইলেভেন তাবু উলোখ আবে ওটা ଅନ୍ଧକାରର କାମ ଆଉ ତୁମର ନୁହେଁ এন নুবেরে পাইদ আপে কা ଆଲୋକର କାମ ତୁମେ କର পার্সলে পাইদ ଏବଂ ଘୁଷୁରୀର କାମ ମଧ୍ୟ ସେ অন সুকুরি পাইদ କାର୍ଯ୍ୟରୁ ତାକୁ ଉଠେଇକି ଆଣିବ লসড়ে দিনে মাগুইরে ଧୋଇଦେବ সাফাকিয়েম ସଫା କରିଦେବ বুগিকেম সাফাকিয়ে ଭଲ ରୁମରେ ରଖିଦେବ বুগিন রোমরে বেন্তাই ମାରିଦେବ আই বুগিন সেট মজো নাই ମାରିଦିଅ ତାକୁ জোকানা বাগেতা এরে দো କାଦୁଅରୁ ଆଣିଥିଲ অকল লসড়ে তো মাগুনি ସେଇ କାଦୁଅରେ ଯାଇ ଲୋଟି ବସେ এন লসড় গনমসে বাটি বিউরি ବିଶ୍ୱାସୀ ମାନେ ଯଦି ଆମେ বিশ্বাস যদি আপু ଆଲୋକ ଆସିଛୁ বিশ মাসালতে বুঝুইনে ବର୍ବାଦ ଯଦି ଅନ୍ଧକାରକୁ ଫେରି ଯାଉ নুবে তুমি ତାହେଲେ সারা ଆମେ ସେଇ ଘୁଷୁରୀ ଏବଂ ସେଇ କୁକୁର ସହିତ ସମାନ ଏନ୍ ଯାବେନ୍ ସେଇଟା ସୁପର ସମାନ କଥା ସେଇଟା ମନେ ରଖନ୍ତୁ ନା ଓର କେତେ ଆମେ ମାନେ ବାହାରି ଆସିଛୁ ಅವನಿಗೆ ಓನ್ ಉಜುವೆ ଆଉ ସେଇଠିକି ଯିବା ନାହିଁ ಅವನಿಂದ ಸೇನಾರ ದರ್ಕಾರ ಬನ್ನು ಏನು ଥିଲା ಮುಸ್ಲಿಂ ತಾಯ್ಕಿನ ସେଇଟାକୁ ଯାଇକି ಇಂತ ಸೆನ್ ಕೇತೆ ଜଣେ ଲୋକ ಮಿಂಡ ಹೋ ଥିଲା ଅପରିୟ ପୁତ୍ର ಒಪ್ಪುವೆ ಪುರ್ತು ಚಿನಾಸಿಕಿನ ತಾಯ್ಕಿನ ସହରରେ ଥିଲା ಆಯ ಸುಕುರಿಗೂ ತಲರ ತಾಯ್ಕಿನ କିନ୍ତୁ ଯେତେବେଳେ ସେ ଅନୁତାପ କଲା ಚಿಮಿತೆ ಹ್ಯಾತಿ ନା ଏଇଟା ମୋର ସ୍ଥାନ ନୁହେଁ ಕಾಗಿನ ಆಯ ಜಗದ ମୋ ಕಾತು ସ୍ଥାନ ତ ମୋର ବାପର ଘର ಆಯ ಜಗ ಮಾಯ ಬಾಪ ಹುआ ମୁଁ ସେଇଟା ଛାଡିକି ଭୁଲ କରିଛି ಆಯಿಂದ ಬಾಗಿಗೆ ತಿ ମୁଁ ಬೋಲ್ ବାପା ಕಿಡ ଛାଡିକି ଭୁଲ କରିଛି ಆಯ ಬಾಪ ବାପା ಬೋಲ್ ಕಿಡ ପରିତ୍ୟାଗ କରି ଭୁଲ ಆಯ ಬಾಪ ಹುआ ಬಾಗಿಗೆ ತಿ ಬೋಲ್ ಕಿಡ ପରିବାର ସହିତ ଅଛି ಆಯ ಸುಕುರಿ ಕೊ ಕಿಡಾನೆ ସ୍ଥାନ ନୁହେଁ ಜಗದ ಕಾತು ಆಯ ಕೈಗು ಅವನ ಆಯ ಬಾಪ ದೈಸೆ ನೌಳೆ ହାଲେଲୁୟା ହାଲେଲୁୟା ଆଜି ଆମର ମନ ପରିବର୍ତ୍ତନ ସେଇପରି ଦରକାର ତିସିଙ୍ଗା ମନ ଏନ୍ନିକା ଭଗବାନ ବାପା ଆମକୁ ଉଠାଯାଉଛି ଇନମେ ତିସିଙ୍ଗା ଉଠେଇତେ ଆଜି ମଧ୍ୟ ଅନ୍ଧକାରକୁ ଚାଲି ଯାଇଛ ଆପଣ ଯଦି ତିସିଙ୍ଗା ନୁବେ ତମର ନିଦ୍ରାରୁ ଉଠିବାର ସମୟ ଏନେ ଯେ ନିମିତିକା ଆମେ ଚାପଡ଼ି ଦଉଛନ୍ ଦେ ସମୟ ଆମେ ଉଠେନ୍ତେ ଆଲୋକର ସନ୍ତାନ ମାନଙ୍କ ପରୀକ୍ଷା ମାସ ସଙ୍ଗେ ଢଙ୍ଗ କଲିକା ପାଇଟି ସେଥିପାଇଁ ଆମକୁ ଉଠାଯାଉଛି ଇନମେନ୍ତେ ଆମକୁ ଉଠାଯାଉଛି ତମେ ନିଦ୍ରାରୁ ଉଠ ଇନମେନ୍ତେ କାଜି ହତନା ଆପେ ଚାପଡ଼ି ଦ୍ୱିତୀୟ ବିଷୟ ଆମେ କଣ ପାଇଁ ଉଠିବା 3 ନମ୍ବର ସବୁ ଚିନାରେ ଉଠେନେ ପ୍ରଥମ କରନ୍ତୀୟ 15 34 ପଦ 34 ପଢାया ମାଇକ୍ ଆଉଥରେ ପଢିବ ଆଉ ଫେର ମାଇକରେ ପଢନ୍ତୁ ଯଥାର୍ଥ ରୂପେ ଜାଗ୍ରତ ହୁଅ ପାପ ନ କର କାରଣ କାହାରି ଈଶ୍ୱରଙ୍କ ବିଷୟରେ ଜ୍ଞାନ ନାହିଁ
ମୁଁ ତୁମମାନଙ୍କ ଲଜ୍ଜା ନିମନ୍ତେ ଏହି କଥା କହୁଅଛି। ହାଲେଲୁୟା। ଯଥାର୍ଥ ରୂପେ ଜାଗ୍ରତ ହୁଅ ଉଠ। ଭୁଗିଲି କେତେ ଉଠେନ୍ ପେ ଆମମାନଙ୍କୁ ଜାଗ୍ରତ କରାଯାଉଛି। ଇନାରେ ମାନେ ଆବୁକୁ ଉଠେ ଉଠେନେ ତୁମେ ଉଠ। ଆବୁ ଉଠେନ୍ ପେ କଣ ପାଇଁ ଉଠ? ଚିନାରେ ଉଠେନ୍ ପେ ପରମେଶ୍ୱରଙ୍କ ବିଷୟରେ ଜ୍ଞାନ ପାଇବା ପାଇଁ ଉଠ। ପରମେଶ୍ୱର ବିଷୟରେ ଜ୍ଞାନ ନବ ଲାଗେ ତ ଉଠେନ୍ ପେ ଏଠାରେ ସ୍ପଷ୍ଟ ଭାବରେ ଲେଖା ଅଛି ଏଠାରେ ସାଫା ସାଫା ଉଲ୍ଲା କନା ଯଥାର୍ଥ ରୂପେ ଜାଗ୍ରତ ହୁଅ। ଭୁଗିଲି କେତେ ଉଠେନ୍ ପେ ପାପ ନ କର। ହାଲେ ପେ ପାପ ହୁଆ କାରଣ କାହାରି ଚିନାଚି ଅକଳ କହି ଦो ଈଶ୍ୱରଙ୍କ ବିଷୟରେ ଜ୍ଞାନ ନାହିଁ। ଈଶ୍ୱର ବିଷୟରେ ଜ୍ଞାନ ବନवा ଏବଂ ପାଉଲ କହୁଛନ୍ତି उन पावले का जीत ମୁଁ ତୁମକୁ ଏ ବିଷୟ ଲଜ୍ଜା ଦେବା ପାଇଁ କହୁନାହିଁ। आज अपन को दियो सी पेला बिना कान का जीत ମୁଁ ତୁମକୁ ସତର୍କ କରିବା ପାଇଁ କହୁଛି। होशियार पेला बिना का जीत ना ତେଣୁ ଯେତେବେଳେ ବାକ୍ୟ ଦ୍ୱାରା ଆମମାନଙ୍କୁ ଏ ବିଷୟ କୁହାଯାଏ इना मन ते सुमित वाक्य माध्यम ते नंबर सब ଆମେ ଭାବିବା ନାହିଁ ଆମକୁ ଲଜ୍ଜା ଦେବା ପାଇଁ ଏଇଟା अब କୁହାଯାଏ। आले को उड़े के आले दियो सी लगे ଜାଗ୍ରତ କରେଇବା ପାଇଁ ଏଇଟା କୁହାଯାଉଛି। अब एबे मु लगे तिना का ପରମେଶ୍ୱରଙ୍କ ବିଷୟରେ କାହାରି ଜ୍ଞାନ ନାହିଁ। परमेश्वर विषय के ऊपर को काटा है ना ସେଇ ଜ୍ଞାନ ପାଇବା ପାଇଁ ତୁମକୁ ଉଠିବାକୁ ହେବ। ज्ञान नगर तक उठन तो पिया ଅତ୍ୟନ୍ତ ପାପରେ ଅଛ। ना जो के पाप पर बिना पिया ସେତେବେଳେ ଯେ ଯଥାର୍ଥ ରୂପେ ତମେ ଜାଗ୍ରତ ହୁଅ। इना मन ते भूखी निकल उठन पे ପାପ କର ନାହିଁ। आले में पाप होया ଯେହେତୁ ତୁମର ଭିତରେ କାହାରି ଈଶ୍ୱରଙ୍କ ବିଷୟରେ ଜ୍ଞାନ ନାହିଁ। निंदा अपन को तले ऊपर को दो ईश्वर ଜ୍ଞାନ ପାଇବା ପାଇଁ ଉଠ। ज्ञान नगर तो उठन पे ସେଥିପାଇଁ ଆମେ ନିତ୍ୟ अब जापरे कि नहीं वो